ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ଏବେ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯେହେତୁ ଯୁବ ବିଧାୟକମାନେ ତାଙ୍କର ଜିତିଛନ୍ତି ଏବଂ ଲୋକମାନେ ତାଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି, ତ ସେଇଥିପାଇଁ ଯୁବକମାନଙ୍କୁ ଦିଆଯାଇଛି ପଦ୍ମପୁର ପ୍ରଚାର ଦାୟିତ୍ୱ ଦିଆଯାଇଛି ଯୁବକମାନଙ୍କୁ। ମୋ ସହିତ ଅଛନ୍ତି ସ୍ୱର୍ଗତ ବିଧାୟକ ଅଛନ୍ତି, ପ୍ରଦୀପ ମହାରଥୀଙ୍କ ପୁଅ ଅଛନ୍ତି ମୋ ସହିତ, ରୁଦ୍ର ପ୍ରତାପ ମହାରଥୀ ଅଛନ୍ତି, ଆମେ କଥା ହେବା। ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଅଧିକ ସଂଖ୍ୟାରେ ଯୁବ ବିଧାୟକମାନଙ୍କୁ ଏଥର ପ୍ରଚାର ମଙ୍ଗ ଧରାଇଛନ୍ତି, ଇଏ କେତେ ପ୍ରଭାବ ପକାଇବ ପଦ୍ମପୁର? ଦେଖନ୍ତୁ, ଆପଣ ଯଦି ଦେଖିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଆଜି 2 ଜୋନ୍ ନେଇ ସଭାରେ ହଜାର ହଜାର ଗୁରୁଜନମାନେ, ମାତୃଶକ୍ତିର ମାଆମାନେ, ଯୁବକ ସାଥୀମାନେ ଯୋଗ ଦେଇଛନ୍ତି ଏବଂ ଲୋକମାନେ ଜାଣିଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ କାମ କିଏ କରିଛି, ଆଗାମୀ ଦିନରେ କିଏ କାମ କରିବ। ଏବଂ ଏଠି ଯେଉଁ ବିରୋଧୀମାନେ ଯେଉଁ ମିଛ ତଥ୍ୟ ଦେଉଛନ୍ତି, ମିଛ ପ୍ରତିଶ୍ରୁତି, ମିଛ ପ୍ରଲୋଭନ ଦେଖାଇକି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ପଦ୍ମପୁର ସ୍ୱାଭିମାନୀ ମାଟି, ଏ ସ୍ୱାଭିମାନୀ ମାଟିର ସମସ୍ତ ଗୁରୁଜନମାନେ, ମାତୃଶକ୍ତିର ମାଆମାନେ, ଯୁବକ ସାଥୀମାନେ 5 ଭୋଟ ଯେତେବେଳେ ଦିଆଯିବ ତା'ର ଜବାବ ଦେବେ ଏବଂ 8 ଯେତେବେଳେ ଗଣତି ହେବ ସେ ଜବାବର ଉତ୍ତର ପାଇବେ ବିରୋଧୀ ନେତାମାନେ। ଦେଖାଯାଉଛି ଯେ ବେଶୀ ଯୁବଗୋଷ୍ଠୀ ଏଥିରେ ବେଶୀ ଉତ୍ସାହିତ ଅଛନ୍ତି, ମାଆମାନେ ଉତ୍ସାହିତ ଅଛନ୍ତି, ବିଶେଷ କରି ଚାଷୀମାନଙ୍କୁ ଯେମିତି ଭାବେ ଭ୍ରମିତ କରାଗଲା ତା'ର ପ୍ରଭାବ କେତେ ରହିବ? ଦେଖନ୍ତୁ, ପଦ୍ମପୁର ହେଲା ଓଡ଼ିଶାର ଭାତ ହାଣ୍ଡି ଏବଂ ଗୋଟିଏ ନେତା, ସିଏ ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ ସଦାବେଳେ ଚାଷୀମାନଙ୍କ ସହିତ ଅଛନ୍ତି, ତାଙ୍କ ସୁଖ ଦୁଃଖରେ ରହିଛନ୍ତି ଏବଂ ଚାଷୀ ଭାଇ ଓ ଭଉଣୀମାନଙ୍କର ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ଏବଂ ତାଙ୍କୁ ଧନ୍ୟବାଦ ଦେବି କାଲି ଯେଉଁ 200 କୋଟି ସାଙ୍କ୍ସନ୍ କରିଛନ୍ତି। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ପରିଚୟ, ଯିଏ କଥା କମ୍ କାମରେ ବିଶ୍ୱାସ କରନ୍ତି। 488 କୋଟି ଅଲରେଡ଼ି ପଦ୍ମପୁର ନିର୍ବାଚନ ମଣ୍ଡଳୀର କାମ ପାଇଁ ସାଙ୍କ୍ସନ୍ କରିକି ତା'ର କାମ ଆରମ୍ଭ ହୋଇଯାଇଛି ଏବଂ କାଲି 200 କୋଟି ଚାଷୀ ଭାଇ ଓ ଭଉଣୀମାନଙ୍କର ସୁଖ ଦୁଃଖରେ ଯେଉଁ ଅସୁବିଧା ରହିଛି ତାକୁ ସମାଧାନ କରିବା ପାଇଁ ସାଙ୍କ୍ସନ୍ କରିଛନ୍ତି। ଚାଷୀମାନଙ୍କର ଯେଉଁ ସମସ୍ୟାର ସମାଧାନର ବାଟ ଖୋଜୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ 200 କୋଟି ଇନପୁଟ୍ ସବସିଡ଼ି ଘୋଷଣା କରିବା ପରେ ତା ପ୍ରଭାବ ପକାଇଛି। ମୁଁ ଦେଖିବା ପାଇଁ ଚାହିଁବି ଭବାନୀକୁ, କ୍ୟାମେରା ପର୍ସନ୍ ଭବାନୀକୁ ଅନୁରୋଧ କରିବି, ସେ ଦେଖାଇବେ ଯେ ଲୋକମାନଙ୍କ ଭିତରେ ଦେଖନ୍ତୁ ମହିଳାମାନଙ୍କ ସଂଖ୍ୟା କେତେ, କେତେ ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚୁଛନ୍ତି ଏବଂ ସେମାନେ କେମିତି ଉତ୍ସାହ ସହକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଦେବା ପାଇଁ ଆସୁଛନ୍ତି, ମାଆକୁ ଆଶୀର୍ବାଦ ଦେବା ପାଇଁ ଆସୁଛନ୍ତି। ଯେଉଁ ବର୍ଷା ସିଂ ବରିଆ, ଯିଏ ସ୍ୱର୍ଗତ ବିଜୟ ସିଂ ବରିଆଙ୍କର ଝିଅ, ସିଏ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ମାଆକୁ ତାଙ୍କର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ତ ସେଇଥିପାଇଁ ଲୋକମାନଙ୍କର, ମାଆମାନଙ୍କର ଅଧିକ ଉତ୍ସାହ ଅଛି। ଆପଣ ଦେଖନ୍ତୁ ଏଠି ଯେଉଁ ପଦ୍ମପୁରରେ ମୋଟ 257,434 ଜଣ ଭୋଟର ଅଛନ୍ତି, ଯେଉଁମାନେ କି ଆସନ୍ତା 5 ଦିନ 319 ବୁଥରେ ସେମାନେ ଦେବେ ଭୋଟ ଦେବେ। ଏଥିରେ ଯେଉଁ ପଦ୍ମପୁର ଯଦି ଆପଣ ଦେଖିବେ, ତାହେଲେ ଝାରବନ୍ଦ ଏବଂ ପାଇକମାଲ ଆଉ ରାଜବର ସୋମନା ଏବଂ ତା ସହିତ ଏନ୍ଏସ୍ସି, ଯେଉଁ ପଦ୍ମପୁର ଏନ୍ଏସ୍ସି, ଏ 4 ଜାଗା ରହିଛି ଏବଂ ଏଥିରେ ଭୋଟର ମାନେ ଅଛନ୍ତି, ସେମାନେ ଦେବେ ଭୋଟ ଦେବେ। ମୁଁ ଆପଣ ଯାହା କହୁଥିଲି, ସ୍ୱର୍ଗତ ବିଧାୟକ ବିଜୟ ନିରଞ୍ଜନ ସିଂ ବରିଆ, ସେ ଗତ 2019 ନିର୍ବାଚନରେ ଭୋଟ ଯେତେବେଳେ ଥିଲା 2,00,000 ଭୋଟ ଯେତେବେଳେ ଥିଲା ଏଠି 255,445, ସେଥି ମଧ୍ୟରୁ ପୋଲିଂ ହେଇଥିଲା 201,729, ତେଣୁ ସେଥିରୁ ସେ 5,734 ଭୋଟରେ ଆଗୁଆ ରହି ସେ ବିଜୟୀ ହୋଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଦୀପ ପୁରୋହିତ, ତେଣୁ ସେ ପ୍ରଦୀପ ପୁରୋହିତଙ୍କୁ ଏଠି ପରାଜିତ କରିଥିଲେ, ତେଣୁ ତାଙ୍କର ଆଜି ଝିଅ, ସେ ଆଜି ନିର୍ବାଚନକୁ ରଣାଙ୍ଗନକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ହୋଇଛନ୍ତି ସେ, ତେଣୁ ଲୋକମାନେ ତାଙ୍କ ପ୍ରତି ସମର୍ଥନ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି।